ତ ଆଜିର ଭିଡିଓ ଯେଉଁମାନେ ଦେଖୁଛନ୍ତି, ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିନିଅନ୍ତୁ, ଏବଂ ଯଦି ଭିଡିଓ ଭଲ ଲାଗୁଛି ତାହେଲେ ଭିଡିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଯଦି କିଛି କମେଣ୍ଟ ଆଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ ମଧ୍ୟ ଆଡ୍ କରିପାରିବେ। ତ ଆଜି ତ ଗୋଟେ ଦିନ ପୁରା ପାଗଳଙ୍କ ପରିକା ମୁଁ ଯାଇ କୁଆଡ଼େ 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 ବୁଲିକିରି ଆଜି ମାନେ ଆସିଛି। ତ ଯେମିତିକି ତାଳସଜ ଅଛି, ତ ସେଇଟା ସମସ୍ତେ ମାନେ ମାର୍କେଟରେ ବିକ୍ରି ହୁଏ, ତ ସେଇଟା ସମସ୍ତଙ୍କୁ ମାନେ ସମସ୍ତେ ଯାଇକି ସେଇଟାକୁ ଖାଆନ୍ତି। ତ ମୁଁ କେବେ ବି ମାର୍କେଟରୁ ଖାଇନି, କାହିଁକିନା ସେଇଟା ଆମର ପୁରା ବାଡ଼ିରେ ଆଭେଲେବୁଲ ଥାଏ, ଏତେ ବେଶୀ ଥାଏ ଯେ ମାନେ ତାକୁ ଯଦି ମୁଁ ଯାଇ ମାର୍କେଟରୁ କିଣିକିରି ଖାଇବି ତାହେଲେ ସେ ଗଛ ଗୁଡ଼ାକର ମନ ଦୁଃଖ ହେବ କି ମାନେ ଗଦା ଗଦା ଥାଇକିରି ବି ମୁଁ ଯାଇକିରି ଯଦି ମାର୍କେଟରୁ କିଣିକି ଖାଇବି ନା, କେବେ ବି ଆଜି ଯାଏ ଖାଇନି। ଆଗକୁ କ'ଣ ହେବ ସେଇଟା ତ ଫ୍ୟୁଚର କିଏ ଜାଣିଛି କ'ଣ। ତ ଆଶା କରୁଛି କି ଆଜିର ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ, ତ ନିଶ୍ଚିନ୍ତ ଆଶା କରୁଛି କି ଭଲ ଲାଗିବ ବୋଲି। ବ୍ଲଗ୍ ପ୍ରଜ୍ଞାପାରମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହୋପ୍ ୟୁ ଅଲ୍ ଆର୍ ଡୁଇଂ ଗୁଡ୍। ତ ଆଜି ଗୋଟେ ଜାଗାକୁ ମୁଁ ଆସିଛି, ସେ ଜାଗା ଯେମିତି ବଣ ପରିକା ହେଇଛି ଆପଣ ଦେଖିଲେ ହିଁ ଡରିଯିବେ। ଆଉ ପୁରା ଦେଖିବେ ଏରିଆଟା ଖାଲି ସେଇ ତାଳ ଗଛ, ଯେମିତିକି ତାଳ ଗଛ ତ ସମସ୍ତେ ଜାଣିଛନ୍ତି, ତ ଖାଲି ତାଳ ଗଛ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଠି ଗୋଟେ ଛୋଟ ଗଛଟେ ଥିଲା, ଯୋଉ ତାଳ ସଜ ଗଛ, ତ ବର୍ଷକୁ ଗୋଟେ ଥର ମାତ୍ର ଆମେ ଏଇଠିକି ଆସୁ ଆଉ ତାଳ ସଜ ଖାଉ। ତ ଆଜି ମୋର ଯେମିତିକି ସନ୍ଡେ ଅଛି, ତ ଆଜି ତ ଯାହା ଦେଖିବା ଯଦି ତାଳ ସଜ ହବ ତ ମୁଁ ଖାଇବି, ନହେଲେ ନାହିଁ, ଯଦି ପାରି ହବ ତ ଖାଇବି ନହେଲେ ନାହିଁ। ତ ଚାଲନ୍ତୁ ଆଜି ଆପଣଙ୍କୁ ଦେଖାଉଛି ମୁଁ କୋଉ ମାନେ କୋଉ ଏରିଆକୁ ଆସିଛି। ତ ପୁରା ମୋର ପଛ ଦେଖନ୍ତୁ, ଖାଲି ଆପଣଙ୍କୁ ତାଳ ଗଛ ହିଁ ଦେଖାଯିବ। ମୁଁ ମାନେ ଫ୍ରଣ୍ଟ କ୍ୟାମେରାରେ ବି ମୁଁ ଦେଖେଇ ଦଉଛି ମାନେ କୋଉ ଜାଗାକୁ ମୁଁ ଆସିଛି। ସେଇଠି ଗୋଟେ ଛୋଟଟେ ଅଛି, ଛୋଟ ଛୋଟ ସେପଟ ସେଇଟା ଏଇ ଗୋଟେ ଛୋଟ ଗଛଟେ ଦବ ଦେଖୁନୁ, ଇଏ ଏଇଠି ଥାଉ, ଏଇଠି କାଇଁ ରହିବ, ଏତେ କଟୁରୀ ପାଇଁ ସେଇଠି ରଖିଦେଇ ଆସିବା, ସେଇଠି ଗୋଟେ ଖାଇଦବା, ସେଇଠି ରଖିଦେଇ ଆସିବା ଆଉ ପରେ ତୋର ଗୋଟେ ପଡିଛି ବା ସେଇ ତଳେ ପକେଇଛୁ ତ କୋଉ
କରୁଥିଲୁ ଏଠି କଟୁରୀରେ କାଟିବୁ ମାନେ ସାଇଜ କରି କାଟିବୁ ଏମିତି ଦୁଃଖ ଟଙ୍କା ମିଠା ନେଉଛି ମୁଁ ତ ଏଇଠି ଖାଉଛି ଯେମିତିକି ତାଳ ସଜ ତ ଏଇଠି ହିଁ ସତେ ସତେ ଏବେ ମାନେ ତାକୁ ଗଛ ପାରିଲୁ ତ ଏବେ ସତେ ସତେ ହିଁ ସେଇଟାକୁ ମୁଁ ଆଇଁଷ ମୋତେ କାଟିକି ଦେଲା ତ ମୁଁ ଏଇଠି ଖାଉଛି ତ ତା ଭିତରୁ ଗୋଟେ ଜେଲ୍ ଟାଇପ୍ର ବାହାରେ ଯେମିତିକି ପୁରା ଜେଲ୍ ଦେଖିବେ ଯେମିତି ତ ତାଳ ସଜ ଭିତରୁ ପୁରା ଜେଲ୍ ଟାଇପ୍ର ବାହାରେ ଆଉ ଯଦି ସେଠି ଟିକିଏ ମାନେ ବେଶୀ ମାନେ ବହୁତ ଦିନ ରହିଗଲା ଯେମିତିକି ପୁରା ପାଚିବା ଟାଇପ୍ର ତ ପୁରା ମାନେ ନଡ଼ିଆ ଯେତିକି ଟାଣ ପୁରା ସେମିତି ହିଁ ଟାଣ ହୋଇଯାଏ ତ ମାନେ ଫାଷ୍ଟ ଫାଷ୍ଟ ଯେଉଁଟା ଜେଲ୍ ଟାଇପ୍ର ଥିବ ସେଇଟା ଖାଇବେ ପୁରା ବହୁତ ହିଁ ବଢ଼ିଆ ମିଠା ମିଠା ଲାଗେ ଏବଂ ତା ଭିତରେ ଯେମିତି ନଡ଼ିଆରେ ପାଣି ଥାଏ ତ ସେମିତି ତାଳ ସଜରେ ବି ପାଣି ଥାଏ ତ ସେଇ ପାଣିଟା ବି ଆଉ ଯଦି ଫ୍ରିଜ୍ରେ ରଖିକି ଖାଉଛନ୍ତି ତାହେଲେ ତ ନିଶ୍ଚିନ୍ତ ଆହୁରି ବଢ଼ିଆ ଟେଷ୍ଟି ଲାଗେ ତ ଥରେ ଥରେ ଫ୍ରିଜ୍ରେ ରଖିବି ଆମେ ଏଇଟାକୁ ଖାଉ ତ ଏଇଠି ମୁଁ ଏନ୍ଜୟ କରୁଛି ଯେମିତିକି ତାଳ ସଜ ବହୁତ ହିଁ ଟେଷ୍ଟି ଥାଏ ତ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ଯେ ତାଳ ସଜଟା କେତେ ବଢ଼ିଆ ଟେଷ୍ଟି ଲାଗେ ତ ଏଇଟା ତ ବେସିକାଲି ମାର୍କେଟରେ ବହୁତ ମାନେ ବିକ୍ରି ହୁଏ ଯେମିତିକି ସାବିତ୍ରୀ ଟାଇମ୍ରେ ତ ସେତେବେଳେ ବେଶୀ ମାର୍କେଟରେ ବିକ୍ରି କରାଯାଏ କାହିଁକିନା ସାବିତ୍ରୀକୁ ସବୁ ମାନେ ଭେରାଇଟି ଅଫ୍ ଫ୍ରୁଟ୍ସ ସେତେବେଳେ ମାନେ ପୂଜା କରାଯାଏ ତ ସେତେବେଳେ ଲୋକମାନେ ବେଶୀ ତାଳ ମାନେ ତାଳ ସଜକୁ ଖୋଜନ୍ତି ଆଉ ନର୍ମାଲି ବି ଏମିତି ମାନେ ପୁରୀ ଫୁରୀ ସାଇଡ଼୍ରେ ଏମିତି ବି ପଡ଼େ ଷ୍ଟଲ୍ ଟାଇପ୍ର